ଓମ୍ ବ୍ରହ୍ମ ପରମବ୍ରହ୍ମ କୁଳମାଲିକ ରାଧାସ୍ୱାମୀ ଦୟାଲଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଚରଣରେ ମୋର ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର ପ୍ରଣାମ। ଆଜିର ଆଚାର୍ଯ୍ୟ ଓ ଠାକୁର ପରିବାରର ସମସ୍ତଙ୍କ ଚରଣରେ ମୋର ପ୍ରଣାମ। ମୋର ଏହି ନାରୀର ନୀତି ଶୁଣୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁ ଭାଇ ମା' ମାନଙ୍କୁ ମୋର ଅନ୍ତରର ଜୟ ଗୁରୁ। ୟୁଟ୍ୟୁବରେ ଶୁଣୁଥିବା ସମସ୍ତ ଭାଇ ଓ ମା' ମାନଙ୍କୁ ମୋର ଅନ୍ତରର ଜୟ ଗୁରୁ। ଆଜି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 148 ବାଣୀ ମୁଁ ଆପଣମାନଙ୍କ ଆଗରେ ତୋଳି ଧରିବି। ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇଲେ ମୋର ଭିଡ଼ିଓ ଆପଣମାନଙ୍କୁ ପ୍ରଥମେ ଶୋ କରିବ। କମେଣ୍ଟସରେ ନିଜର ମତାମତ ଲେଖନ୍ତୁ। ଆପଣମାନେ ସ୍କିପ୍ ନ କରି ଲାଷ୍ଟ ଯାଏଁ ଶୁଣନ୍ତୁ। ଲାଷ୍ଟ ଯାଏଁ, ଲାଷ୍ଟରେ ନାରୀର ନୀତିର ବାଣୀ ଆସିବ। ଏବେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ କିଛି କଥା ଶୁଣିବା। ମଣିଷ କାଙ୍ଗାଳ ପ୍ରଭୁ ଅନୁକୂଳ। 1942 ସାଲରେ ପାବନା ସତ୍ସଙ୍ଗ ଆଶ୍ରମକୁ ଦୁଇ ଜଣ ସାଧାରଣ ଦର୍ଶକ ଆସନ୍ତି। ଶ୍ରୀ ଶ୍ରୀ ଠାକୁର କଥା ଛଳରେ ସେମାନଙ୍କୁ କହିଲେ, ମୋର ଭାଗ୍ୟ ଭଲ, ତେଣୁ ପରମପିତାଙ୍କ ଦୟାରୁ ଏଠାରେ ଆସି ଆପଣମାନଙ୍କର ଦେଖା ପାଇଗଲି। ଜଣେ କହିଲେ, ଆମେ ନଗଣ୍ୟ ମଣିଷ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସଶ୍ରଦ୍ଧ ଭାବରେ, ସେ କି କଥା? ପରମପିତାଙ୍କ ରାଜ୍ୟରେ କେହି ଅଦରକାରୀ, ଫୋପାଡ଼ି ଦେବାର ନୁହେଁ, କେହି ନଗଣ୍ୟ ନୁହେଁ। ପ୍ରତ୍ୟେକ ଭିତର ଦେଇ ତାଙ୍କର ଗୋଟିଏ ଗୋଟିଏ ବିଶିଷ୍ଟ ପ୍ରକାଶ, ବିଶେଷ ଉଦ୍ଦେଶ୍ୟ ସାଧନ। ତେଣୁ ମଣିଷ ଦେଖିଲେ ହିଁ ମୋର ଲୋଭ ହୁଏ, ଭଲ ଲାଗେ, ପାଖରେ ରଖି ଦେବାକୁ ଇଚ୍ଛା କରେ। ଭଦ୍ରଲୋକ କହୁଛନ୍ତି, ଏମିତି ମଧୁର କଥା କାହାର ବି ମୁହଁରୁ ଶୁଣିନି। ଆପଣ ମଣିଷକୁ ଭଲ ପାଆନ୍ତି, ତେଣୁ ଆପଣଙ୍କ କଥା ଶୁଣି ପ୍ରାଣ ଖୁସି ହୋଇଯାଏ। ଶ୍ରୀ ଶ୍ରୀ ଠାକୁର କହିଲେ, ମୁଁ ବଡ଼ ସ୍ୱାର୍ଥପର, କେବଳ ନିଜର ସ୍ୱାର୍ଥ ସାଧନର ତାଳରେ ଥାଏ। ମୁଁ ଦେଖେ ଆପଣଙ୍କୁ ବାଦ୍ ଦେଇ ମୁଁ ନାହିଁ, କାହାକୁ ବାଦ୍ ଦେଇ କେହି ନାହିଁ। ତେଣୁ ନିଜର ସୁଖର ପାଇଁ ସମସ୍ତଙ୍କୁ ସୁଖୀ ଦେଖିବାକୁ ଇଚ୍ଛା କରେ। ଆପଣ ଅସୁଖୀ ରହିଲେ ମୋର ସୁଖ ସମ୍ପୂର୍ଣ୍ଣ ହୋଇପାରେ ନା। ମୁଁ ପୁଣି ଅସୁଖୀ ରହିଲେ ବି ଆପଣଙ୍କର ସୁଖ ସମ୍ପୂର୍ଣ୍ଣ ହୋଇପାରେ ନା। ଭଦ୍ରଲୋକ କହିଲେ, ଏହା ଖୁବ୍ ବଡ଼ କଥା। ଶ୍ରୀ ଶ୍ରୀ ଠାକୁର କହିଲେ, ବଡ଼ କଥା ହିଁ ହେଉ, ଛୋଟ କଥା ହିଁ ହେଉ, ଏଇଟା ଗୋଟିଏ ବାସ୍ତବ କଥା, ବାସ୍ତବ ସତ୍ୟ। ଆପଣ ଏଇଟା ଯେତିକି ବୋଧ କରିବେ ଏବଂ ଚାଲିବେ, ତଦନୁଯାୟୀ ଆପଣ ସେତିକି ଶିକ୍ଷିତ। ଆଉ ମଣିଷକୁ ଯଦି ଶିକ୍ଷିତ କରିବାକୁ ଚାହାନ୍ତି, ସେ ବି ଏଇ ଭିତ୍ତିର ଆଧାରରେ। ଜୟଗୁରୁ। ଶୁଣିଲେ ତ ବହୁତ ସୁନ୍ଦର କଥା। ଏଥିଲାଗି ଠାକୁର ହେଉଛନ୍ତି ମଣିଷ କାଙ୍ଗାଳ। ସେ ମଣିଷମାନଙ୍କୁ ବହୁତ ଭଲ ପାଉଥିଲେ। ଏବେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 148 ବାଣୀ ଶୁଣିବା। ନାରୀର ନୀତି 148 ବାଣୀ। ସୁସନ୍ତାନ ଜନନରେ ତୁମର ନିଷ୍ଠା, ଅନୁରକ୍ତି ଭାବ ଓ ଭକ୍ତିରେ ଅନୁରଞ୍ଜିତ ହୋଇ ତୁମର ସ୍ୱାମୀଙ୍କୁ ସତ୍ ଓ ସୁସ୍ଥ ଭାବରେ ଉଦ୍ଦୀପ୍ତ କରି ଯେତେବେଳେ ତୁମଠାରେ ଆନତ କରାଇବ, ତାହା ହିଁ ହେଉଛି ପ୍ରକୃଷ୍ଟ ଲକ୍ଷଣ ଯେ ତୁମେ ସତ୍, ସୁସ୍ଥ ଓ ଦୀପ୍ତିମାନ ସନ୍ତାନର ଜନନୀ ହେବ, ସନ୍ଦେହ ନାହିଁ। ଶାସ୍ତ୍ରରେ ସୁସନ୍ତାନ ଲାଭାର୍ଥ ଯାଗ, ଯଜ୍ଞ, କ୍ରିୟା କର୍ମାଦିର ଉଦ୍ଦେଶ୍ୟ ମଧ୍ୟ ଏହି। ବାଣୀ ସଂଖ୍ୟା 148 ପୁଣି ଥରେ। ସୁସନ୍ତାନ ଜନନରେ ତୁମର ନିଷ୍ଠା, ଅନୁରକ୍ତି ଭାବ ଓ ଭକ୍ତିରେ ଅନୁରଞ୍ଜିତ ହୋଇ। ତୁମର ସ୍ୱାମୀଙ୍କୁ ସତ୍ ଓ ସୁସ୍ଥ ଭାବରେ ଉଦ୍ଦୀପ୍ତ କରି ଯେତେବେଳେ ତୁମଠାରେ ଆନତ କରାଇବ, ତାହା ହିଁ ହେଉଛି ପ୍ରକୃଷ୍ଟ ଲକ୍ଷଣ ଯେ ତୁମେ ସତ୍, ସୁସ୍ଥ ଓ ଦୀପ୍ତିମାନ ସନ୍ତାନର ଜନନୀ ହେବ, ସନ୍ଦେହ ନାହିଁ। ଶାସ୍ତ୍ରରେ ସୁସନ୍ତାନ ଲାଭାର୍ଥେ ଯାଗ, ଯଜ୍ଞ, କ୍ରିୟା, କର୍ମାଦିର ଉଦ୍ଦେଶ୍ୟ ମଧ୍ୟ ଏହି। ବାଣୀ ସଂଖ୍ୟା 148। ଜୟ ଗୁରୁ।